କୋହ ସମ୍ଭାଳି ପାରୁନି ପରିବାର, ନିଜର ଲୋକଙ୍କୁ ହରାଇବାର ଦୁଃଖ ସହିବା ଅସହ୍ୟ ହେଉଛି, କିନ୍ତୁ ତାଠୁ ବଳିଯାଇଛି ସମାଜର ଚିନ୍ତାଧାରା। କରୋନା ଭୟରେ କେହି ଆସିଲେନି ଘରକୁ, ସେମିତି ପଡ଼ି ରହିଥିଲା ଶବ। ଆକ୍ରାନ୍ତ ହୋଇନଥିଲେ ବି କେହି ସାହାଯ୍ୟର ହାତ ବଢ଼ାଇଲେନି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଶେରଗଡ଼ ଗାଁ ବଡ଼ଦାଣ୍ଡର ଦୃଶ୍ୟ। ମୃତକ ହେଲେ ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପାଢ଼ୀ, କିନ୍ତୁ ନିଜକୁ ଶିକ୍ଷିତ କହୁଥିବା ଲୋକଙ୍କ ଆଗରେ ସେ ଯେମିତି ହାର ମାନିଗଲେ। ପାଖରେ ପୁଅ ନାହାନ୍ତି, କରୋନା ସମୟରେ ଆସିବା ବି ସହଜ ନୁହେଁ। ଏଭଳି ସ୍ଥିତିରେ ଶବ ଉଠାଇବାକୁ କେହି କାନ୍ଧ ଦେଲେନି। ଶେଷରେ ମହାନତା ଦେଖାଇଲେ ଚାରି ସାମ୍ବାଦିକ, ଭୟ ନୁହେଁ ମାନବିକତା ଦେଖାଇଲେ। ସୁରକ୍ଷା ପାଇଁ ପିପିଇ କିଟ୍ ପିନ୍ଧି ଶବକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଇଲେ। ସହଯୋଗର ହାତ ବଢ଼ାଇଥିବା ଚାରି ସାମ୍ବାଦିକ ହେଲେ ବାଲାଜୀ ପ୍ରଧାନ, ମେଘନାଥ ଦାସ, ଶଙ୍କର ପ୍ରଧାନ ଓ ଅଜିତ ପ୍ରଧାନ। ଏଭଳି କାମ ପାଇଁ ସାମ୍ବାଦିକଙ୍କୁ ପ୍ରଶଂସା ମିଳିଛି। ସେପଟେ ମୃତ୍ୟୁ ପୂର୍ବରୁ ଜ୍ୱର କାଶ ହୋଇଥିବାରୁ ଶବ ପାଖକୁ କେହି ବି ଆସିନଥିଲେ। ତେବେ କରୋନା ମହାମାରୀ ସମୟରେ ରୋଗକୁ ଭୟ କରିବା ଦରକାର, ନା କି ରୋଗୀଙ୍କୁ। ସେହିପରି ମୃତ୍ୟୁର କାରଣ ସ୍ପଷ୍ଟ ନଥିଲେ ବି ସାହାଯ୍ୟର ହାତ ନ ବଢ଼ାଇବା ଆଜିର ସମାଜ ପାଇଁ ଚିନ୍ତାର ବିଷୟ ପାଲଟିଛି। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଦର୍ଗଷ୍ଟ ଟିମ୍।